ମହାପ୍ରଭୁଙ୍କର ଯେଉଁ ଚୁଲିଟା, ସେଇଟା ହେଉଛି ଗୋଟେ ଅନ୍ନପୂର୍ଣ୍ଣା ଯନ୍ତ୍ର, ଯାହାର ପଖା ହେଉଛି ପ୍ରାୟ 6ଟା। ସେ ଚୁଲା ହେଉଛି ସେଇ ପୁରା ଗୋଟେ ଖୋଲା ପଦ୍ମ ଫୁଲ। ଆମର 3 ପ୍ରକାର ଚୁଲି ଅଛି। ଗୋଟେ ହେଲା ଭାତ ଚୁଲି, ଯେଉଁଟାକି ପୁରା ପଦ୍ମ ଫୁଲ, ମାନେ ଖୋଲା ପଦ୍ମ ଫୁଲ ଭଳିଆ। ଆଉ ଗୋଟେ ହେଉଛି ପିଠା ଚୁଲି, ଯେଉଁଟା ପଦ୍ମ ଫୁଲଟାକୁ ଆପଣ ଓଲଟେଇ ଦେବେ, ଓଲଟା ପଦ୍ମ, ସେଇଟା ହେଲା ପିଠା ଚୁଲି। ଆଉ ଗୋଟେ ଅଛି ଯଜ୍ଞ କୁଣ୍ଡ, ଯେଉଁଟାକୁ ଆମେ ଅହିଆ କହୁଛେ, ଯେଉଁଥିରେ ଡାଲି, ତରକାରୀ, ତୁଣ ଇତ୍ୟାଦି ପ୍ରସ୍ତୁତ ହୋଇଥାଏ। ଆମର ଯେଉଁ ଭାତ ଚୁଲି ଅଛି, ତା ଦେହରେ ଗୋଟେ ଚୁଲିରେ 9ଟା ହାଣ୍ଡି ବସିଥାଏ। ଯେଉଁ ହାଣ୍ଡି ବସିଥାଏ, ଗୋଟେ ଗୋଟେ ହାଣ୍ଡିରେ 1250 ଗ୍ରାମ ଲେଖେ ଚାଉଳ ପଡ଼ିଥାଏ। 1250, 9ଟା ହାଣ୍ଡି ମାନେ କେତେ ହେଲା? ସେତିକି ଗୋଟିଏ ଥରେ, ମାନେ 2 ମିନିଟ୍ ଭିତରେ ସେତକ ରନ୍ଧା ହେବ, 2 ମିନିଟ୍। ଯେଉଁଟାକି ଆମ ମନ୍ଦିରରେ ଅଛି 240ଟା ଚୁଲି। ଗୋଟେ ଥରରେ ଆମେ କେତେ କୁଇଣ୍ଟାଲ ଚାଉଳ ଆମେ ରାନ୍ଧି ଦେଇପାରୁଛୁ ଗୋଟେ ଭିତରେ। ଏବଂ ତା ସହିତ ଡାଲି, ତରକାରୀ ଏସବୁ ମଧ୍ୟ ଅଛି, ପିଠାପଣା ମଧ୍ୟ ଅଛି, ଯେଉଁଟାକି ପୃଥିବୀର ସବୁଠୁ ବଡ଼ ଚମତ୍କାର, ବହୁତ ବଡ଼ ଚମତ୍କାର, ଯେଉଁଟା କେବେ ସମ୍ଭବ ନୁହେଁ। ଯେଉଁ କାର୍ଯ୍ୟର ବିଭାଗକରଣ ଯେଉଁ କରାଯାଇଛି, ସମସ୍ତେ ଅଲଗା ଅଲଗା କାର୍ଯ୍ୟ କରୁଛି। ଯେମିତି ଆପଣ ଜାଣିଥିବେ, ଛତିଶା ନିଯୁଗ ଶ୍ରୀମନ୍ଦିରରେ କାର୍ଯ୍ୟ କରୁଛି, ଠିକ୍ ସେଇଭଳିଆ ଭାବରେ ରୋଷଘରେ ମଧ୍ୟ ଗୋଟେ ଛତିଶା ନିଯୁଗ କାମ କରୁଛି। ଆମ ରୋଷଘରର ମୁଖ୍ୟ ଦେବୀ ହେଲେ ମା ଦକ୍ଷିଣୀ କାଳିକା। ସଦାବେଳେ ଆମେ ତାଙ୍କୁ ପୂଜା କରି ତାଙ୍କରି ସିନ୍ଦୁର ଲଗେଇକି ଭିତରକୁ ଯାଇଥାଉ। ଏବଂ ରୋଷର ମୁଖ୍ୟ ହେଲେ ଗଣେଶ। ସେଠି ଗଣେଶ ହେଉଛନ୍ତି ବଳଦାତା, କାରଣ ମହାପ୍ରଭୁଙ୍କର ଏତେ ଭୋଗ ରୋଷେଇ କରିବା ବିନା ବଳରେ କେବେ ସମ୍ଭବ ନୁହେଁ। ତେଣୁ ସେ ଗଣେଶ ହେଲେ ସେଠି ବଳଦାତା। ଏବଂ ଆମେ ଯେତେବେଳେ ରୋଷ ଘରକୁ ଯାଇଥାଉ, ଗଣେଶଙ୍କୁ ପ୍ରଥମେ ପ୍ରାର୍ଥନା କରିଥାଉ, ହେ ପ୍ରଭୁ, ହେ ବିଘ୍ନ ବିନାଶକ, ଆମକୁ ଦେହରେ ଏତେ ବଳ ଦିଅନ୍ତୁ, ମହାପ୍ରଭୁଙ୍କ ଭୋଗ ରାନ୍ଧିକି ଆମେ ଯେମିତି ହାଲିଆ ନ ହେବୁ ଏବଂ ନିର୍ବିଘ୍ନରେ ହଉ, ହାଣ୍ଡି ଫାଟି ନ ଯାଉ। ଯେଉଁ ଚୁଲି ଉପରେ ଯେଉଁ ମାଟି ହାଣ୍ଡି ନା ବସିଲେ ଫାଟିଯିବ, ହାଣ୍ଡି ଫାଟି ନଥାଉ। ତେଣୁ ମା ଗଣେଶଙ୍କର କୃପାରୁ କେବେ ହେଲେ ସେ ହାଣ୍ଡି ଫାଟି ନଥାଏ। ଯଦି ଆମେ କୌଣସି ଭୁଲ କରିଥାଉ ଆମ ତରଫରୁ, ତାହେଲେ ସେ ହାଣ୍ଡି ଫାଟିବ। ଫାଟିଲା, ଆରେ ତୁ କ'ଣ କରିକି ଆଇଛୁ ରେ? ତେଣୁ ଆମେ ଚେଷ୍ଟା କରୁ ଯେ ଶୁଦ୍ଧପୁତ ଭାବରେ ଆମେ କେମିତି ଯିବୁ। କାହିଁକି ନା ଯଦି ଆମେ ଯିବୁ, ହାଣ୍ଡି ତ ଫାଟିବ, ଆମର ଦେହ ମଧ୍ୟ ମଧ୍ୟ ଫୋଟକା ହେବ। ତାକୁ ଦେଖିକି ସମସ୍ତେ ଜାଣିଯିବେ ଯେ ଆଜି କିଛି ଭୁଲ କରିଛି। କାହିଁକିନା କଳିଯୁଗରେ ଏକମାତ୍ର ଜଗନ୍ନାଥ ହେଉଛନ୍ତି ଜୀବନ୍ତ ଠାକୁର, ଯିଏକି ଏଡ଼େ ଏଡ଼େ ଆଖିରେ ସବୁ ଦେଖୁଛନ୍ତି। ଆମେମାନେ ତାର ଅନୁଭବୀ, ଅନୁଭବରେ ଆମେ ଏଗୁଡ଼ା ସବୁ ଦେଖିଛୁ ଆମ ଅନୁଭବରେ। ତେଣୁ ମହାପ୍ରଭୁଙ୍କର ଯେଉଁ ଭୋଗ ପ୍ରସ୍ତୁତ ହେଉଛି, ଏଇଭଳିଆ ଭାବରେ ଭୋଗ ପ୍ରସ୍ତୁତ ଥାଏ। ଯେତେବେଳେ ମହାପ୍ରଭୁଙ୍କର ବଲ୍ଲଭ ଭୋଗ ସରିବ, ସେତେବେଳେ ପଢ଼ିଆରୀ, ପଧାନୀ ଏମାନେ ସମସ୍ତେ ଆସିବେ ଭୋଗ ଡାକିବା ପାଇଁକା। ରୋଷ ଦୁଆରକୁ ଆସିକିରି ସେଠି ଆମକୁ ସେ ଡାକିବେ। ସେ ଡାକ ବି ଅଛି, ରୋଷ ପାଣି ଦେଲାବେଳେ ବି ଅଛି, ଓ ଓ ବଡ଼ୁସୁଆରେ, ହୋ ତୁଣସୁଆରେ, ପାଣିଆ ଡାକୁଛି ରୋଷ ଦୁଆରେ, ହୋ ବଡ଼ୁସୁଆରେ। ଆମର ବହୁତ ମାନେ ବାକ୍ୟ ଅଛି, ଯେଉଁଗୁଡ଼ା କି ବାହାରକୁ ସେଗୁଡ଼ା କେବେ ଆସେନି। ଏଇଭଳିଆ ଭାବରେ ବିଭିନ୍ନ ପ୍ରକାର ଲୋକ, କାହିଁକିନା ରୋଷଘର ଭିତରକୁ ଯିବାକୁ କାହାକୁ ପରମିଶନ ନାହିଁ। ସମସ୍ତେ ରୋଷ ଦୁଆର ପାଖରେ ରହିବେ। ପାଣିଆ ରୋଷ ଦୁଆରେ ରହିବ, ଆମକୁ ଡାକିବ, ଆମେ ନେବୁ। କାଠବାଲା ସିଏ ଆଣିକି ରୋଷ ଦୁଆରେ ଦେବ। ଯେଉଁମାନେ ସବୁ ଜିନିଷ ଯୋଗାଣିଆ, ସେମାନେ ବି ଆସି ରୋଷ ଦୁଆରେ ଦେବେ। ରୋଷ ଭିତରେ ପଶିବାର ଅଧିକାର କାହାର ନାହିଁ, କେବଳ ସୁଆର, ମହାସୁଆର ଏବଂ ପୂଜା ପଣ୍ଡାଙ୍କର ଛାଡ଼ିଦେଲେ। ଏବଂ ଯେଉଁ ଭୋଗ ସବୁ ପ୍ରସ୍ତୁତ କରାଯାଏ, ସେମାନେ ହେଉଛନ୍ତି ଗୋଟେ ଗୋଟେ ମୂର୍ତ୍ତି। ମୂର୍ତ୍ତି ମାନେ ଦେବତା। ଆମେ କହୁ କାକେରା 12 ମୂର୍ତ୍ତି, ଖେଚେଡ଼ି 18 ମୂର୍ତ୍ତି। ତା ମାନେ ସେମାନେ ସମସ୍ତେ ମହାପ୍ରଭୁଙ୍କ ଯେଉଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ଜଣେ ଜଣେ ଦେବତା। ତେଣୁ ତାଙ୍କୁ ଆମେ କେବେ ତଳେ ରଖିକି ଅନାଦାର କରୁନୁ। ଆମର ଭୋଗ ପ୍ରସ୍ତୁତି ସରିଲା ପରେ ଆମର ଆସନ ଅଛି। ସେ ଆସନ 2ଥର, ମାନେ 3ଥର ପାଣି ପଡ଼ିବ। ଆଗ ଧୋ ପଖାଳିଆ ଧୋଇଥିବ, ତାପରେ ଗୋଟେ ପାଣି ପଡ଼ିବ, ତାପରେ ଗୋଟେ ଅମୁଣିଆ ପାଣି ପଡ଼ିବ। 3ଥର ଧୁଆ ହେବ, କାଳେ ସେଠି କିଛି ମାନେ ଇଏ ରହିଯାଇଥିବ ବୋଲି। ଧୁଆ ହେଇକିରି ତାପରେ ଥୁଆଯିବ। ସେ ସବୁ ଗୋଟେ ଗୋଟେ ମୂର୍ତ୍ତି ଏବଂ ତାକୁ ସଜାଯିବ। ମହାପ୍ରଭୁ ତାକୁ ସେମାନେ ଯେହେତୁ ମୂର୍ତ୍ତି, ଆମେ ଯେମିତି ଦେବତା ଦେଖିଲେ ତାଙ୍କୁ ଫୁଲ, ଚନ୍ଦନ, ଲୁଗା ସବୁ ପିନ୍ଧଉଛ, ସେମିତି ଆମ ଭାଷାରେ ତାକୁ ମୂର୍ତ୍ତିମୂଳ ବୋଲି କହନ୍ତି। ଆପଣ ଇଂଲିଶରେ ତାକୁ ଗାର୍ନିସିଂ କହିପାରନ୍ତି। ସେତେବେଳ ଯୁଗରେ ବି ଏଇ ଜିନିଷ ଥିଲା ଯେ ସ୍ୱୟଂ ମହାପ୍ରଭୁ ୟାକୁ ଖାଇବେ, ଯେମିତି ଆଖିକି ସୁନ୍ଦର ଦେଖାଯିବ। ତେଣୁ ତାକୁ ଘିଅ, ଖଣ୍ଡ ଇତ୍ୟାଦି ଦିଆଯାଇକି ତାକୁ ମୂର୍ତ୍ତିମୂଳ କରାଯାଇଥାଏ, ସଜେଇକି ରଖାଯାଇଥାଏ। ଯେତେବେଳେ ଭୋଗ ଡାକି ଆସିବ, ସେତେବେଳେ କି ସୁନ୍ଦର ବ୍ୟବସ୍ଥା! ସେତେବେଳେ ମାନେ ସବୁ ଦ୍ରବ୍ୟ ପ୍ରସ୍ତୁତ ହେଇଥିବ, କାହା ଦେହରେ ଘିଅ ପଡ଼ିନଥିବ। ଯେତେବେଳେ ଭୋଗ ଉଠିବ ସେତେବେଳେ ମହାସୁଆର, ଆମର ବଡ଼ୁ ସୁଆରଙ୍କ ଭିତରେ ତୋଳା ବଡ଼ୁ, ପନ୍ତି ବଡ଼ୁ, 3 ଜଣ ଭୋଗ ଉଠେଇବେ। କେମିତି ନା ମୁହଁରେ ବାଘ ପେଟି ବାନ୍ଧିକିରି ତାକୁ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ ସିଙ୍ଗାର, ଏହିପରି 4ଟା ଭୋଗରେ କୋଠ ଭୋଗ ରୋଷ ଭିତରୁ ଭୋଗ ବାହାରକୁ ଯିବ। ସବୁ ଗୁଡ଼ାକ ଜଗନ୍ନାଥଙ୍କ ସମ୍ମୁଖରେ ସବୁ ଭୋଗ ରଖାଯିବ ଏବଂ ଯେଉଁ ପନ୍ତିରେ ଯାହା ରଖିବା କଥା ତାହା ମଧ୍ୟ ନିର୍ଦ୍ଦିଷ୍ଟ ଅଛି। ଜଗନ୍ନାଥଙ୍କ ପନ୍ତିରେ କ'ଣ ରହିବ, ବଳଭଦ୍ରଙ୍କ ପନ୍ତିରେ କ'ଣ ରହିବ, ସୁଭଦ୍ରାଙ୍କ ପନ୍ତିରେ କ'ଣ ରହିବ, ସୁଦର୍ଶନଙ୍କ ପନ୍ତିରେ କ'ଣ ରହିବ ଏବଂ ମହାଦେବୀ ପନ୍ତିରେ କ'ଣ ରହିବ। ମହାଦେବୀ ମାନେ ମହାଲକ୍ଷ୍ମୀ ଏବଂ ଭୂଦେବୀ, ତାଙ୍କର କ'ଣ ରହିବ, ତାଙ୍କ ନିର୍ଦ୍ଦିଷ୍ଟ ତା ଭିତରେ ଠିଆ ମୁରୁଜ କଟା ଯାଇଥାଏ, ନିର୍ଦ୍ଦିଷ୍ଟ ପରିମାଣର ଜାଗା, ତା ଭିତରେ ସେ ସବୁ ଥୁଆଯିବ। ଯଦି ପନ୍ତି ମୁରୁଜ ବାହାରକୁ ଆସିଲା ତାହେଲେ ତା ଭିତରେ ଜଣେ ଅମୁଣିଆ ପରୀକ୍ଷା ସେବକ ଅଛନ୍ତି, ସେ ତାକୁ କାଢ଼ିକିରି ବାହାରେ ଫିଙ୍ଗିଦେବେ, ପନ୍ତି ମାରା ହେଇଗଲା। ପରଦିନ ଏନେ ଏନେ ଚନ୍ଦନ ଯାତ୍ରା ଆସିଲାଣି, ପଣା ଭୋଗ ହେବ, ପଣା ଭୋଗ, ଛେନା ମାଣ୍ଡୁଅ ଭୋଗ ଇତ୍ୟାଦି। ଶୀତ ଦିନରେ ପହିଲି ଭୋଗ, ପହିଲି ଭୋଗରେ ଯେମିତି ସେତେବେଳେ ମା ରୋଷେଇ କରି ଦିଅନ୍ତି, ତେଣୁ ଚୁଡ଼ା ଭଜା ଛତୁ ହେଇକି ଦିଆହେଇଥାଏ, ବିଭିନ୍ନ ପ୍ରକାର ମଣ୍ଡା ଗଇଁଠା ସବୁ ଗରମ ଗରମ ଭୋଗ ପହିଲି ଭୋଗରେ ହେଇଥାଏ। ଏଇଭଳିଆ ଭାବରେ ମହାପ୍ରଭୁଙ୍କର ଦୈନିକ ଏବଂ ପର୍ବଜାତ ଭୋଗ ପରମ୍ପରା ହୋଇଥାଏ।